ହେ କୁଳାଙ୍ଗାର ସନ୍ତାନମାନେ, ଗାଁରୁ ବାହାରି ବଜାର ଆଡ଼କୁ ଯିବା ସମୟରେ ଥରେ ପଛକୁ ଚାହିଁ ଦେଖ ଆଉ ନିଜେ ନିଜକୁ ପଚାର, ମୋ ଠାରୁ ମୋ ଗାଁ ପାଇଛି କ'ଣ? ତା କୋଳରେ ବଢ଼ି ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା ପରେ ମୁଁ ତାକୁ ଦେଇଛି କ'ଣ? ଥରେ ଆଖିକୁ ବୁଜି ଦେଇ ନିଜର ଅତୀତକୁ ମନେ ପକାଇ ନୀରବରେ କାନ ଡେରି ଦିଅ, ଉତ୍ତରଟା ଆପେ ଆପେ ପାଇଯିବ। ହଁ, ମୁଁ କହୁଛି ତୁମ ଗାଁ ମୁଣ୍ଡର ସେଇ ବୁଢ଼ା ବରଗଛ। ମୁଁ ସେଇ ବୁଢ଼ା ବରଗଛ, ଯିଏ ଅନେକ ବର୍ଷ ଧରି ପଡ଼ି ରହିଛି ଏଇ ଗାଁ ମୁଣ୍ଡରେ। କେତେ ଝଡ଼ଝଞ୍ଜାକୁ ସାମ୍ନା କରି ଏବେ ବି ରଖିଛି ତୁମ ଉପରେ ନଜର। ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରି ନପାରି ନୀରବ ରହୁଛି, ପ୍ରାୟ ନିରୁପାୟ ହୋଇ ବାସ୍ ପଡ଼ି ରହିଛି। ତୁମମାନଙ୍କ ଭଲ ମନ୍ଦର ମୂକସାକ୍ଷୀ ହେଉଛି ମୁଁ। ମୋରି ଆଖି ଆଗରେ ଏଇ ଗାଁର ସୃଷ୍ଟି, ଆଉ ଆଜି ମୋରି ଆଖି ଆଗରେ ଧୀରେ ଧୀରେ ନଷ୍ଟ ହେବାକୁ ବସିଛି ତାର ମଣିଷ ପଣିଆ। ମୋରି ଦେହକୁ ଛୁଇଁ ଗାଁ ଭିତରକୁ ପଶି ଆସେ ମଳୟର ମୃଦୁ ପବନ। ମୋରି ଦେହକୁ ତତେଇ ଗାଁରେ ପ୍ରବେଶ କରେ ଝାଞ୍ଜି ଖରାର ଉଷ୍ମତା, ଆଉ ମୋରି ଦେହକୁ ଭିଜେଇ ଗାଁକୁ ଭାସିଯାଏ ଶୀତର ଶୀତଳ କୁହୁଡ଼ି। ମହାଭାରତର ବେଲାର୍ସନ ପରି ମୁଁ ଦେଖି ଆସୁଛି ଗାଁର ଚିତ୍ର ଆଉ ଏ ଲୋକମାନଙ୍କର ଚରିତ୍ର। କେତେ ଭାଇଚାରା, ମିଳାମିଶା ଆଉ ଏକତାର ମନୋଭାବ। ହେଲେ ଏଇ ରାଜନୀତିର ଛକାପଞ୍ଝା ଖେଳ ଭିତରେ ବଦଳି ଯାଉଛି ମୋ ଗାଁର ପରିବେଶ, ଭାଙ୍ଗି ଯାଉଛି ଭାଇଚାରା। ମୋ ଗାଁର ଯୁବପିଢ଼ି ବେକରେ ଗାମୁଛା ପକେଇ ରାଜନୀତିର ରାଲିକୁ ଦୌଡ଼ି ଯାଉଛନ୍ତି। ଦଳୀୟ ଚିହ୍ନକୁ ଧରି କେତେ ରାଜନେତା ବି ମୋ ଗାଁ ଭିତରକୁ ପଶି ଆସୁଛନ୍ତି ଆଉ ମନ ବୁଝାଣିଆ ପ୍ରତିଶ୍ରୁତି ଦେଇ ପୁଣି ଲେଉଟି ଯାଉଛନ୍ତି। ଗାଁକୁ ଯୋଜନା ଆସି ଦଳୀୟ ଭାବନାର ମନୋଭାବ ପାଇଁ କାମ ନ ହୋଇ ପୁଣି ଥରେ ଫେରିଯାଉଛି। ନେତାଙ୍କ ପଛରେ ହାତରେ ଦଳୀୟ ଚିହ୍ନ ଆଉ ବେକରେ ଗାମୁଛା ପକେଇ ବୁଲୁଥିବା ଭେଣ୍ଡା ପୁଅଟା ମାଟି ମାର କାମ ପାଇଁ ଅଣ୍ଟାରେ ଗାମୁଛା ଭିଡ଼ି ପାରୁନି। ଆପେ ବଞ୍ଚିଲେ ବାପର ନା, ଏଇ ଚିନ୍ତାଧାରା ଆଜି ତା ପାଟିକୁ ଚୁପ୍ କରିଦେଇଛି। ଦଳଗତ ଚିନ୍ତାଧାରା ପାଇଁ ଆଜି ଭାଇ ଭାଇ ଭିତରେ ହିଂସା, ବାପ ପୁଅ ଭିତରେ ହିଂସା। ଆଉ ସବୁଠୁ ଦୁଃଖର ବିଷୟ ହେଲା, ମୁଁ ଗାଁର ପାଠ ପଢ଼ୁଆ ନବ ନାଗରିକମାନେ ଏବେ ଘାରିଛି ତାଙ୍କୁ ପଇସାର ଲୋଭ। ବର୍ତ୍ତମାନର ମୌଜ ମଜଲିସ ଭିତରେ ଫିକା ପଡ଼ିଯାଇଛି ଭବିଷ୍ୟତର ଭାବନା। 5-25 ଦିନର ପ୍ରଲୋଭନ ଆଗରେ ଫିକା ପଡ଼ିଯାଉଛି ଆଗାମୀ 5 ବର୍ଷର ନିଷ୍ପତ୍ତି। ଏ ରାଜନୀତିର କଳାପଟିଟା ଘୋଡ଼େଇ ହେଇଯାଇଛି ସେମାନଙ୍କ ଆଖିରେ, ଯେଉଁଥିପାଇଁ ବାଦ ପଡ଼ୁନାହାନ୍ତି ଗ୍ରାମର ଦେବାଦେବୀ। ବିଶ୍ୱାସ ଆଉ ଧର୍ମର ପ୍ରତୀକ ଭାବୁଥିବା ଇଷ୍ଟଦେବୀ ମାଆଙ୍କ ପାଦୁକକୁ ଧରି ଏଠି ଚାଲିଛି ଭୋଟର ବେପାର। ଏମିତିକି ବଳି ପଡ଼ିଯାଉଛନ୍ତି ଦେବାଦେବୀ ଆଉ ସରଳ ବିଶ୍ୱାସୀ ବୁଢ଼ା ବୁଢ଼ୀମାନେ। ଏସବୁ ଦେଖି ମୂକ ହେଉଥିବା ମୋର ମୌନ ମନଟା ଅସ୍ଥିର ହୋଇ ଉଠୁଛି। ଇଚ୍ଛା ହେଉଛି ଏଇ ଅବାଟିଆ ପିଲାମାନଙ୍କ ଗାଲରେ ଶକ୍ତ ଚାପୁଡ଼ାଟେ ଦେଇ ପଚାରନ୍ତି, ତୁମଠାରୁ କ'ଣ ଏଇ ଆଶା କରି ଏଇ ମାଟି ମାତା କୋଳରେ ତୁମକୁ ବଢ଼େଇଥିଲା? ତୁମ ଖେଳକୁଦର ଗୋଇଠା ମାଡ଼କୁ ଛାତିର ସ୍ମୃତି କରି ସେ କ'ଣ ଏଇ ଦିନକୁ ଅପେକ୍ଷା କରିଥିଲା? ତୁମ ଅଳିଅ ଝଟକୁ ମଥାପାତି ସହିଯାଇ ତୁମ ଯୋଗ୍ୟତା ପାଇଁ ସମାଜ ଭିତରେ ତାର ମଥା ଉଚ୍ଚା ହେବାର ସ୍ୱପ୍ନ ଦେଖିବାଟା କ'ଣ ତାର ଭୁଲ ଥିଲା? ନିଜ ନିଜ ସ୍ୱାର୍ଥ ପାଇଁ ତମେ ପରପାଖେ ଆଜି ମୁଣ୍ଡ ବିକୁଛ, ମିଛ ପତିଆରାରେ ଛାତି ଫୁଲାଇ ବାହାସ୍ଫୋଟ ମାରୁଛ। ହେ କୁଳାଙ୍ଗାର ସନ୍ତାନମାନେ, ଗାଁରୁ ବାହାରି ବଜାର ଆଡ଼କୁ ଯିବା ସମୟରେ ଥରେ ପଛକୁ ଚାହିଁ ଦେଖ ଆଉ ନିଜେ ନିଜକୁ ପଚାର, ମୋ ଠାରୁ ମୋ ଗାଁ ପାଇଛି କ'ଣ? ତା କୋଳରେ ବଢ଼ି ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା ପରେ ମୁଁ ତାକୁ ଦେଇଛି କ'ଣ? ଥରେ ଆଖିକୁ ବୁଜି ଦେଇ ନିଜର ଅତୀତକୁ ମନେ ପକାଇ ନୀରବରେ କାନ ଡେରି ଦିଅ, ଉତ୍ତରଟା ଆପେ ଆପେ ପାଇଯିବ।